ଜଲ୍ଦି ସେ ଡାଉନଲୋଡ଼୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍‌ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। କୋରାପୁଟରେ ମାଲିକଙ୍କ ଋଣ ଶୁଝିଲା ପୋଷା କୁକୁର। ବିଷାକ୍ତ ନାଗସାପ ସହ ଲଢ଼ି ପରିବାରର 6 ସଦସ୍ୟଙ୍କୁ ଦେଲା ଜୀବନ ଦାନ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ଯେଉଁଠାରେ ମଣିଷ ବିଶ୍ୱାସଘାତକତା କରୁଛି, ସେହିଠାରେ ଏକ ପଶୁ ତାର ନିଜ ଜୀବନ ବଦଳରେ ତା ମାଲିକ ଜୀବନକୁ ବଞ୍ଚାଉଛି। ଏହାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିବା କୋରାପୁଟ ଜିଲ୍ଲାରେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋରାପୁଟ ଜିଲ୍ଲା ଜୟପୁର ସହରର ପାୱାର ହାଉସ୍ କଲୋନୀରେ ଏକ ପୋଷା କୁକୁରର ମାଲିକର ଋଣକୁ ଶୁଝି ଦେଇଛି। ତ କୋରାପୁଟ ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। କୋରାପୁଟ ଜିଲ୍ଲା ଜୟପୁର ସହରର ପାୱାର ହାଉସ୍ କଲୋନୀରେ ଏକ ପୋଷା କୁକୁର ମାଲିକର ଋଣକୁ ଶୁଝି ଦେଇଛି। ଏଭଳି ଏକ ଘଟଣା ଗତକାଲି ଅପରାହ୍ନରେ ଜୟପୁର ସହରର ପାୱାର ହାଉସ୍ କଲୋନୀରେ ଘଟିଛି। ତ ପ୍ରକୃତରେ ଘଟଣାଟି କ'ଣ ଘଟିଛି, ତ ଚାଲନ୍ତୁ ଦେଖିବା। ଧୀରେ ଧୀରେ ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଉକ୍ତ ପୋଷା କୁକୁରକୁ ନେଇ ଚର୍ଚ୍ଚା ଚାଲିଛି। ଗତକାଲି ଅପରାହ୍ନ ପାଖାପାଖି 3ଟା ସମୟରେ ଶଙ୍କର ପ୍ରସାଦ ତ୍ରିପାଠୀଙ୍କ ଘର ଭିତରକୁ ଏକ ବିରାଟକାୟ ନାଗସାପ ପଶୁଥିଲା। ଏହି ନାଗସାପ ଉପରେ ଶଙ୍କର ପ୍ରସାଦ ତ୍ରିପାଠୀଙ୍କର ଘର ବାହାରେ ବନ୍ଧା ଥିବା ପୋଷା କୁକୁରର ଡଗିର ନଜର ପଡ଼ିଯାଇଥିଲା। ସାପକୁ ଘର ଭିତରକୁ ପ୍ରବେଶ କରାଇ ନ ଦେବାକୁ ଡଗି ଉଦ୍ୟମ କରିଥିଲା। ଏହାକୁ ନେଇ ଉଭୟ ସାପ ଓ କୁକୁର ଡଗି ମଧ୍ୟରେ ପାଖାପାଖି 30 ମିନିଟ୍ ଲଢ଼େଇ ହୋଇଥିଲା। ଶେଷରେ ଡଗି ନିଜ ଜୀବନକୁ ଖାତିର ନ କରି ନାଗ ସାପକୁ କାମୁଡ଼ି 2 ଖଣ୍ଡ କରିଦେଇଥିଲା। ଘଟଣାସ୍ଥଳରେ କୁକୁର କାମୁଡ଼ାରେ ଛଟପଟ ହୋଇ ନାଗସାପର ପ୍ରାଣବାୟୁ ଉଡ଼ିଯାଇଥିଲା। ଏପରି କରି ଡଗି ନିଜ ମାଲିକଙ୍କ ଋଣକୁ ଶୁଝିବା ସହିତ ପରିବାରର 6 ଜଣ ସଦସ୍ୟଙ୍କ ଜୀବନ ବଞ୍ଚାଇ ଦେଉଛି। ଆଜିକାଲି ସମୟରେ ଯେଉଁଠି ମଣିଷ ବିଶ୍ୱାସଘାତକତା କରୁଛି, ଯିଏ ହିଁ ତାହାର ଉପକାର କରିଥାଏ ସେ ତାର ହିଁ ବିପଦକୁ, କିନ୍ତୁ ସମସ୍ତଙ୍କ ସାମ୍ନାରେ ଉଦାହରଣ ପାଲଟିଛି ଏହି କୁକୁର ଡଗି, ଯାହା ତାର ମାଲିକର ଋଣ ଶୁଝି ନିଜକୁ ବିପଦ ମୁହଁକୁ ଠେଲି ଦେଇଛି। ତ ପ୍ରକୃତରେ ଫ୍ରେଣ୍ଡ, ଏହି କୁକୁରଟି ଏକ ଉଦାହରଣ ପାଲଟିଛି। ଏହି କୁକୁର ଠାରୁ ମଣିଷମାନଙ୍କୁ ମଧ୍ୟ କିଛି ଶିଖିବାର ଅଛି। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଏହି ଖବରର ସମ୍ପୂର୍ଣ୍ଣ ତଥ୍ୟଟି ବୁଝିପାରିଥିବେ। ତ ଫ୍ରେଣ୍ଡ, ଦେଖା ହେବା।